ସାଇବର ମାଫିଆଙ୍କ ଲୁଟ୍ର ନୂଆ ତରିକା ଫେକ୍ କଷ୍ଟମର କେୟାର ସେଣ୍ଟର ସେଠି ଖୋଲି ଅର୍ଥ ଆତ୍ମସାତ କରୁଥିଲେ ସିଷ୍ଟମରେ ଆଣ୍ଟିଭାଇରସ୍ ଲୋଡ୍ କରିବା କହି ଲୁଟ୍ ଖାଲି ଦେଶ ଭିତର ନୁହେଁ ଟାର୍ଗେଟରେ ଥିଲେ ଆମେରିକାର କଷ୍ଟମର କଷ୍ଟମର ସେ ଆଣ୍ଟିଭାଇରସ୍ ତାଙ୍କ ଡିଭାଇସ୍ରେ ଅପଲୋଡ଼ କରିବା ନାଁରେ ତାଙ୍କ ଡିଭାଇସ୍କୁ କଣ୍ଟ୍ରୋଲରେ ନେଉଥିଲେ ଫେକ୍ କଷ୍ଟମର କେୟାର ୟୁନିଟ୍ ଖୋଲିଥିଲେ ରାଜ୍ୟ ଦେଶ ତଥା ଦେଶ ବାହାର ଲୋକଙ୍କୁ କରୁଥିଲେ ଟାର୍ଗେଟ୍ ଗିରଫ ହୋଇଥିବା ଏହି ଛଅ ସାଇବର ମାଫିଆ ଟଙ୍କା ଲୁଟ୍ର ଅଭିନବ ଉପାୟ କାଢ଼ିଥିଲେ ଫେକ୍ କଷ୍ଟମର କେୟାର ୟୁନିଟ୍ ଖୋଲିଥିଲେ ଭୁବନେଶ୍ୱର ସୁନ୍ଦରପଦାରେ ଥିବା କାଞ୍ଚନ ଆପାର୍ଟମେଣ୍ଟର ଏହି ରୁମ୍ ନମ୍ବର 205ରେ ଏଇଠାରୁ ଲୋକଙ୍କ ପାଖକୁ ଯାଉଥିଲା କଲ୍ ନିଜର କଥାରେ ଲୋକଙ୍କୁ ଫସାଇ ସିଷ୍ଟମରେ ଆଣ୍ଟିଭାଇରସ୍ ଲୋଡ୍ କରିବାର କଥା କହୁଥିଲେ କଷ୍ଟମର ଜଣଙ୍କ ହାତ ମୁଠାକୁ ଆସିଗଲା ପରେ ପୁରା ସିଷ୍ଟମକୁ ନିଜ କଣ୍ଟ୍ରୋଲକୁ ନେଇଯାଉଥିଲେ ଏଥିରୁ ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି କରିବା ସହ ଟଙ୍କା ଠକେଇ କରୁଥିଲେ ଖାଲି ରାଜ୍ୟ କି ଦେଶ ଭିତରେ ନୁହେଁ ଦେଶ ବାହାରେ ଆମେରିକାରେ ଥିବା ଲୋକମାନଙ୍କୁ ମଧ୍ୟ ଟାର୍ଗେଟ୍ କରୁଥିଲେ କମିଶନରେଟ୍ ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଜାଣିବାକୁ ପାଇଛି ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଉଛୁ ସେମାନେ ଗୋଟେ ପର୍ଟିକୁଲାର ସଫ୍ଟୱେୟାର ପ୍ରଡ଼କ୍ଟ ଯେଉଁଟା ଆଣ୍ଟିଭାଇରସ୍ ପ୍ରଡ଼କ୍ଟର କଲ୍ କଷ୍ଟମର କେୟାର ସେଣ୍ଟର ନାଁରେ ଲୋକଙ୍କୁ ପରିଚୟ ଦେଉଥିଲେ ଏବଂ ତାଙ୍କର କଷ୍ଟମର ସେ ଆଣ୍ଟିଭାଇରସ୍ ତାଙ୍କ ଡିଭାଇସ୍ରେ ଅପଲୋଡ଼ କରିବା ନାଁରେ ତାଙ୍କ ଡିଭାଇସ୍କୁ କଣ୍ଟ୍ରୋଲରେ ନେଉଥିଲେ ଏବଂ ତାଙ୍କଠାରୁ ଇଲିଗାଲି ଠକିକିରି ତାଙ୍କଠାରୁ ଫିସ୍ ମଧ୍ୟ ଆଦାୟ କରୁଥିଲେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଡେଟା ମଧ୍ୟ ତାଙ୍କ ସିଷ୍ଟମରୁ ଚୋରି କରୁଥିଲେ ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ନେଟୱାର୍କ ବିଛାଇଥିବା ଏହି ସାଇବର ମାଫିଆମାନଙ୍କ ମାଷ୍ଟର ମାଇଣ୍ଡ କିଏ କାହା ଇସାରାରେ ଏମାନେ ଲୁଟୁଥିଲେ ଟଙ୍କା ସାଇବର ଗ୍ୟାଙ୍ଗର ଚେର କେଉଁଠା ଯାଏ ଲମ୍ବିଛି ଏନେଇ ଅଧିକ ଛାନ୍ଭିନ୍ କରୁଛି କମିଶନରେଟ୍ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଟିମ୍କୁ କୋଲକାତା ପଠାଯିବା ସହ ଅଭିଯୁକ୍ତ 6 ଜଣଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରାଯିବା ପାଇଁ ଯୋଜନା କରାଯାଉଛି ସାଇବର କ୍ରାଇମ୍ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇକିରି ଏବେ ବାହାରିଛି ମୁଁ କହିଲି ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଫାର୍ଷ୍ଟ ହେଉଛି ଫିନାନ୍ସିଆଲ ଆଙ୍ଗଲକୁ ଇନଭେଷ୍ଟିଗେଟ୍ କରିବା ସେକେଣ୍ଡ ହେଉଛି ଯଦି କିଛି ଅନ୍ୟାନ୍ୟ ଆଙ୍ଗଲ ଥିବ କିଛି ସିକ୍ୟୁରିଟି ଆଙ୍ଗଲ ଥିବ ସେଥିପାଇଁ ବିଭିନ୍ନ ଏଜେନ୍ସିଜ୍ ଆସିକିରି ତାକୁ ଇଣ୍ଟ୍ରୋଗେଟ୍ ଆମ ସାଙ୍ଗରେ କରୁଛନ୍ତି ଆପଣ ଏଇଟା ତଦନ୍ତ ହେଉଛି ସମୟ ସାପେକ୍ଷ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଟିକିଏ ଟାଇମ୍ ଲାଗିବ କିନ୍ତୁ ଆମେ ଭାବୁଛୁ ଯେ ଆମେ ତାକୁ ପୁରା କମ୍ପ୍ଲିଟ୍ ଲଜିକାଲ କନକ୍ଲୁଜନ୍ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେଉ ଭେରିଫାଏ କରିବା ପାଇଁ ଆମେ କୋଲକାତା ମଧ୍ୟ ଗୋଟେ ଟିମ୍ ଆମର ଯିବ ସେଠି ଭେରିଫାଏ କରିବ ତାଙ୍କର ଆଇଡ଼େଣ୍ଟିଟି ଏବଂ ତାଙ୍କର ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତା ଆଇଡ଼େଣ୍ଟିଟି ତାଙ୍କର ରେସିଡ଼େନ୍ସ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡ଼େଣ୍ଟ ତାଙ୍କର ଅନ୍ୟ କେଉଁ ମ୍ୟାଟରରେ ଏମାନଙ୍କର ଇନଭଲ୍ଭମେଣ୍ଟ ଏସବୁ ଜିନିଷ ତନ୍ତନ କରି ଆମେ ଇନଭେଷ୍ଟିଗେସନ୍ ଗତକାଲି ରେଡ୍ ସମୟରେ ସାଇବର ଠକାମିରେ ବ୍ୟବହୃତ 5ରୁ 6 ଲ୍ୟାପଟପ୍ 10ରୁ ଉର୍ଦ୍ଧ୍ୱ ମୋବାଇଲ ବିଭିନ୍ନ କମ୍ପାନୀର ଇଣ୍ଟରନେଟ୍ ବକ୍ସ ଆଣ୍ଟିନା ଆଦି ସାମଗ୍ରୀକୁ ପୋଲିସ ଜବତ କରିଥିଲା ଏବେ ବଡ଼ ପ୍ରଶ୍ନ ସାଇବର ଲୁଟେରାଙ୍କ ଆତଙ୍କୀ ଲିଙ୍କ ରହିଛି କି ପୂର୍ବରୁ ଧରାପଡ଼ିଥିବା ସିମ୍ ବକ୍ସ ରାକେଟ୍ ସହ ଏମାନଙ୍କ ସମ୍ପର୍କ ଅଛି କି ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।